हाय गाइज वेलकम बैक टू माय यूट्यूब चैनल एक्सप्लोर विथ रिकी। तो आज टॉपिक आमर केदारनाथ रिलेटेड आपण मैंने तो थंबनेल रु जानपारे। तो आज डिस्कशन करिया कि केदारनाथ रो एबे 2023 रे केबे गेट खोलिबो, केमिति आमे केदारनाथ ओडिसा रु जिबा, केते टंका आमर केदारनाथ गले खर्च हबो, तो से विषय पूरा डिटेल्स रे वीडियो बनेबी। तो आपण मैंने पूरा वीडियोटा को देखंथु एंड पर्यंत, ताकि आपण मैंने जो मैंने केदारनाथ प्लान करुछन्ती ई वर्ष तांको पई इजी हेजो। तो वीडियोटा पूरा एंड पर्यंत देखियो, मु पूरा वीडियोटा को डिटेल्स रे बनेबी। टिके रो हेटा डिस्टर्ब कर छु बहुत ठीक ठाक देखो दोस्तों। तो मुझे दीटा भी बुझेबी केदारनाथ आम ओडिशा रु केमिति जीवा, गोटे है सस्ता हुए केमिति केदारनाथ जाकि पहुँचा और सेठी बुल बुला कि पुणी आउ थे ओडिशा रिटर्न आसवा, आउ गोटे हुए कि हाथ खोल पूरा पैसा खर्च करवा, केदारनाथ पहुँचा एंजय करवा, पुणी आउ थे ओडिशा आसिक पहुँच। तो मुझे आगे सस्ता वेटा बताइए कहीं बहुत लोग सस्ता वेटा टी बेस प्रिफर करेंगे। तो जदि यही वर्ष आपण मैंने प्लां कर 2023 केदारनाथ जावाई, तो मुझे कहीदे ओपनिंग आमर होची जिते पर्यटन मैंने एबे जहाँ डिक्लेयर होती काली डिक्लेयर होती 25 अप्रैल रु केदारनाथ गेट ओपन हो। तो आप प्लां से हिसाब से करेंगे, तो मुझे कह 25 अप्रैल जब आप प्लां कर कि रिसेंट सांगे सांगे आप प्लां कर बहुत ही रस रहा केदारनाथ गेट जिते बड़े खोला हुए तार 1 मंथ पर्यटन बहुत रस रो। तो सहीटा गोटे सुइटेबल टाइम नुहे मो हिसाब से भिजिट कर। तो आप आफ्टर सेप्टेम्बर अक्टोबर में भिजिट करवा मो हिसाब से बेटर, बट जदि आप प्लां कर तो आप बुझे दूसरे बहुत लोगों काम आसो कि आम सस्ता भाव फास्ट बुझे आम ओडिशा फास्ट ट्रेन धरवा जोटा कि आमको दिल्ली पर्यटन जावाक पड़ो। दिल्ली जावाक आपको 3rd AC टिकेट मिल जाए 2200 रु 3000 भितर आपको आराउंड टिकेट आस 22 घंटा ट्रेन नहीं मैंने प्रिफर कैर ट्रेन टाइम हिसाब से कौटा 22 घंटा कौटा 24 घंटा कौटा 30 घंटा एमती टाइम लगे। तो आप प्रथम जाकि दिल्ली पहुँचे, दिल्ली में आपको दिल्ली पुणी आउ थे आप ऋषिकेश बाय बस गले सब बेटर, कहीं बहुत कम पैसा खर्च हे। रात आपको रात 9:30 रु 11:30 पर्यटन दिल्ली ऋषिकेश बस जाए intercity.com एमती बहुत सारा मानने सैट अच्छी जोटा कि आपको हेल्प कर कि बस बुकिंग करने बस रईस आसे आराउंड 450 रु स्टार्ट हुए, डिपेंड करे बस नहीं डिपेंड करे जब आप भल्वो कि डिलक्स सुपर डिलक्स आपंकर सीट रोटे अलग प्राइस अच्छी स्लीपर रोटे अलग प्राइस अच्छी किंतु स्टार्टिंग प्राइस आपको पड़ जाए 450 भाया ताठू 1000 पर्यटन आपको रेट मिल आपटा आपको रात 10:30 रु 9:30 रात 11 पर्यटन आपको बस मिल दिल्ली ऋषिकेश दिल्ली आरके आश्रम आपको बस सब मिल जाठू आप गले कौट की ऋषिकेश को। तो ऋषिकेश जावाई हेल्ले आपको से 5 रु 6 घंटा लगे। तो आप जब 11 बस रात 3:30 3:30 सीए बस आपको एनएच रे छाड़ ऋषिकेश बस स्टाण नुह ये सब मेन पॉइंट आप मन रखु आपको सी एनएच रे छाड़ रात 3:00 जोटि आप टैक्सी मिलेगा टी क्रिटिकाल हो जाए कहीं रात 3:30 पूरा लाइन अटो कि लाइन टैक्सी सेमती किसी ना आपको जहाँ भी मिले रिजर्व करने पड़ो। तो आपको भी ध्यान देते आपन जो 3-4 जन सांग मान सहित जाऊँ तो आप रिजर्व कर दिखाँ सी से 500 रु 600 टाँग नि मात्र 10 रु 12 किलोमीटर, बट जेहतु रात 3:30 थाए से हिसाब से पैसा मागंत 500 रु 600 टाँग आपको सीट पड़े। बट आप एका जाते आपको 600 टाँग दे जावा पड़ो, जब आप 4-5 जन जाऊँ कि 6 जन जाते पर हेड 100 टाँग पड़ो आप जाकि ऋषिकेश बस स्टाण में पहुँचे। ऋषिकेश बस स्टाण में पहुँचला पर आपको सीट फ्रेश हाँपाई सेमती किसी हाँ होटेल फोटेल अच्छे आप डिपेंड कैर बट सस्ता हुए जब कौन तेल आपठिकार पब्लिक टॉयलेट यूज करूँ फ्रेश हूँ। बस छाड़ा स्टार्ट हुए ऋषिकेश रु मॉर्निंग 5:30 पर आमती बस रही एक्चुअल टाइम ना कि 6:00 गोटे बस अच्छी 7:00 गोटे बस अच्छी 8:00 गोटे बस अच्छी सेमती बिल्कुल भी ना। बस में 50 जन लोक हो गले बस छाड़ बस में 10 जन लोक हेल्ले बस जीवन आउ लैंड स्लाइड हो गले तो पूरा भाग्य खराब भाई से जाहब ना से दिन पूरा बस भी बंद। बस रईस अच्छी 500 रु 550 टाँचा पर हेड बस पूरा मानने एमती किसी आपको भल्वो कि एसी बस मिलेनि सिंपल जो लोकल बस थाए से बस मिल 7 रु 8 घंटा लगे आपको ऋषिकेश रु सोनप्रयाग आपको ऋषिकेश रु सोनप्रयाग 7 रु 8 घंटा लगे पूरा हिल एरिया अच्छी बस बहुत धीरे धीरे जीव आराम से जीव बाकी सेफ अच्छी किसी टेनसन वाला ना सेफ अच्छी बस रे बहुत लोग प्रिफर करते बस बस जावाई। तो आप बस नहीं गले कौट की सोनप्रयाग पर्यटन तो सोनप्रयाग में आपड़ पहुँचले निहाती आप बहुत ट्रावेल कर सारे तो मो हिसाब से आपठ गोटे दिन मैंने से नाइटा स्टे करेंगे सही मो हिसाब से बेटर हे आप जाकि पहुँच पहुँच सन्ध्या हो सका जाए रात हो पहुँचापे। तो सोनप्रयाग आप होटेल नहीं पारे बट मुझ प्रिफर करी सोनप्रयाग रु 2-3 किलोमीटर बैक में गोटे अच्छी सीतापुर और रामपुर जोटि की होटेल प्राइस टिके चिप अच्छी आपड़ जब टिके चिप मैंने बहुत चिप अच्छी मो हिसाब से कहीं
ଆପଣ ତିନି ଚାରି ଜଣ ସାଙ୍ଗ ଯଦି ଯାଉଛନ୍ତି କି ପାଞ୍ଚ ଜଣ ସାଙ୍ଗ ଯାଉଛନ୍ତି ଆପଣଙ୍କୁ ହଜାର ଟଙ୍କାରେ ବି ସେଠି ଭଲ ରୁମ୍ ମିଳିଯିବ, ତ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ରୁମ୍ ସେଠି ମିଳିଯିବ। ତା'ପର ଦିନ ସକାଳୁ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠି, ସୀତାପୁର ରାମପୁର ଯଦି ରହୁଛନ୍ତି ତାହେଲେ ସେଠୁ ଆପଣଙ୍କୁ ଯିବାକୁ ପଡ଼ିବ। ସୋନପ୍ରୟାଗ, ସୋନପ୍ରୟାଗରୁ ଆପଣଙ୍କୁ ଯିବାକୁ ପଡ଼ିବ କେଉଁଠି, ଗୌରୀକଣ୍ଠ। ଗୌରୀକଣ୍ଠ ପାଇଁ କେତେ ଟଙ୍କା ନା ପଚାଶ ଟଙ୍କା ଟ୍ୟାକ୍ସିର ଚାର୍ଜେସ୍ ପର୍ ହେଡ଼, ସେଟା ସେମାନଙ୍କର ଟ୍ୟାକ୍ସି ନେଇକି ଯିବ, ଆପଣଙ୍କର କିଛି ପର୍ସନାଲ୍ ଗାଡ଼ି ନେଇକି ଯାଇପାରିବେନି କି ସେମିତି କିଛି କରିବେନି, ତାଙ୍କର ତାଙ୍କ ଅର୍ଗାନାଇଜେସନ୍ର ଅଛି ଟ୍ୟାକ୍ସି, ତାଙ୍କର ବହୁତ ସାରା ଟ୍ୟାକ୍ସି ଲାଗିଛି ଭାଇ, ବିଲିଭ୍ କର ସବୁ ମହିନ୍ଦ୍ରାର ଗାଡ଼ି ସେଇଠି ଲାଗିଛି, ଯେତି ମହିନ୍ଦ୍ରାର ବୋଲେରୋ। ତ ସେଠି ଆପଣ ତାଙ୍କ ଟ୍ୟାକ୍ସିରେ ଗଲେ ପଚାଶ ଟଙ୍କା ପଡ଼ିଲା, ସେମାନେ ନେଇକି ଛାଡ଼ିବେ କେଉଁଠି ନା ଗୌରୀକୁଣ୍ଡରେ। ତ ଗୌରୀକୁଣ୍ଡରେ ଆପଣଙ୍କର ତାପରେ ଆକ୍ଚୁଆଲ୍ ଟ୍ରେକିଂଟା ଷ୍ଟାର୍ଟ ହେବ। ଯେଉଁମାନେ ମାନେ ଡେଲି ଏକ୍ସରସାଇଜ୍ କରନ୍ତିନି କି ୱାକ୍ କରନ୍ତିନି କି ଟିକେ ମୋ ଭଳିଆ ଅଛ, ବିଲକୁଲ ବି ଟ୍ରେକିଂରେ ପ୍ରିଫର କରିବ ନାହିଁ, କାହିଁକିନା ମୋର ଏଇଟା ପର୍ସନାଲ୍ ସଜେସନ୍, ବହୁତ ହି ଭାଇ ତାଗଡ଼ାବାଲା ଟ୍ରେକ୍ ସେଇଟା। ଲୋକ କୁହନ୍ତି ସତର କିଲୋମିଟର, ଷୋହଳ କିଲୋମିଟର, ଅଠର କିଲୋମିଟର, ବିଲକୁଲ ବିଲିଭ୍ କରିବନି ତାଙ୍କ କଥା, ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ବାଇଶ ତେଇଶ କିଲୋମିଟରରୁ ତ କମ୍ ନୁହଁ ବିଲକୁଲ। ତ ଟ୍ରେକ୍ କରିବା ବହୁତ କଷ୍ଟ, ପୁରା ବହୁତ ଉଚ୍ଚା ଯାକେ ଚଢ଼ାଇ କରିବାର ଅଛି। ତ ଆପଣମାନେ ଘୋଡ଼ା ପ୍ରିଫର କରିପାରିବେ, ଘୋଡ଼ା ପ୍ରିଫର କରିପାରିବେ, ଘୋଡ଼ାଶାଳ ସେଠୁ ଦୁଇ କିଲୋମିଟର କି ଦେଢ଼ କିଲୋମିଟର ଭଳିଆ ଚାଲି ଗଲାପରେ ଗୋଟେ ଘୋଡ଼ାଶାଳ ପଡ଼ିବ, ଯେଉଁଠି ଆପଣଙ୍କୁ ପୁରା ମାନେ ବୋଟ୍ କ୍ୟାମ୍ପ ଗୋଟେ ଅଛି କେଦାରନାଥର ଉପରେ, ଯେଉଁଠିକି ସେମାନେ ନେଉଛନ୍ତି 2500 ଯିବାଟାକୁ, ଖାଲି ଚଢ଼େଇକି ଛାଡ଼ିଦେବେ 2500 ସେମାନେ ନେଉଛନ୍ତି। ତ ଆପଣ ଘୋଡ଼ା ପ୍ରିଫର କରିବେ, ଘୋଡ଼ାରେ ଯିବେ, ଘୋଡ଼ାରେ ଗଲେ ମାତ୍ର ଚାରି ଘଣ୍ଟାରୁ ସାଢ଼େ ଚାରି ଘଣ୍ଟା ଭିତରେ ଆପଣ ପୁରା ତଳୁ ଯାଇକି ଉପରେ କେଦାରନାଥରେ ପହଞ୍ଚିବେ। ବଟ୍ ଯଦି ଆପଣ ଟ୍ରେକ୍ କରିବା ପାଇଁ ଚାହୁଁଛନ୍ତି, ସାଙ୍ଗସାଥି ଅଛ, ଜୟ ଭୋଲେ କହିକି ଚଢ଼ିବା ପାଇଁ ଚାହୁଁଛ, ତାହେଲେ ଆରାମସେ ଯାଅ ଚଢ଼ିକି, ମଜା ବି ବହୁତ ଆସିବ, ରାସ୍ତାରେ ବହୁତ ସାରା ଏମିତି ସିନେରୀ ଦେଖିବାକୁ ମିଳିବ, ଏତେ ୱାଟରଫଲ୍ ଭାଇ, ଆମେ ଓଡ଼ିଶାରେ 100 କିଲୋମିଟର 200 କିଲୋମିଟର ପଳଉ ଗୋଟେ ଗୋଟେ ୱାଟରଫଲ୍ ଦେଖିବା ପାଇଁ, ସେଠି ଆପଣଙ୍କୁ ପ୍ରତ୍ୟେକ ଗୋଟେ ଦୁଇ କିଲୋମିଟରରେ ଗୋଟେ ବହୁତ ତଗଡ଼ାବାଲା ୱାଟରଫଲ୍ ଦେଖିବାକୁ ମିଳିବ। ସେଠି ଯାଅ, ସେଠି ଘୋଡ଼ାରେ ଗଲେ ତ ବେଟର, ନହେଲେ ଟ୍ରେକ୍ କରିକି ଯାଅ, ମଜା। ଟ୍ରେକ୍ କରିକି ଗଲେ ତୁମକୁ ମିନିମମ୍ 7-8 hours ଲାଗିଯିବ, ଏଇଟା ପୁରା ହୃଦୟରୁ କହୁଛି, କାହିଁକିନା ମୋତେ ଓହ୍ଲେଇବାକୁ ସେତିକି ଟାଇମ୍ ଲାଗିଥିଲା, ଚଢ଼ିବାକୁ ତ ଆହୁରି ବେଶ ଟାଇମ୍ ଲାଗିବ। ତ ସେଠି ପହଞ୍ଚିଲ, ଘୋଡ଼ାରେ ଯଦି ପହଞ୍ଚିଲେ ସେ ବୋଟ୍ କ୍ୟାମ୍ପରେ ଛାଡ଼ି ଦେଉଛନ୍ତି, ସେଠୁ ୧ରୁ ୧.୫ କିଲୋମିଟର ଯିବାକୁ ପଡ଼ିବ ଚାଲିକି, କେଦାରନାଥରେ ତୁମେ ପହଞ୍ଚିଲ, ଠାକୁରଙ୍କର ଦର୍ଶନ କଲ, 2500 ଯଦି ନ ଖର୍ଚ୍ଚ କରିବାର ଅଛି ତାହେଲେ ନିଜେ ଚଢ଼ିକି ଗଲ, ସେଠି ପହଞ୍ଚିଲ, ଠାକୁରଙ୍କ ଦର୍ଶନ କଲ, ରାତିରେ ସେଠି ତୁମକୁ ଟେଣ୍ଟ ହାଉସ୍ ମିଳିଯିବ, ସେଠି ତୁମକୁ ହୋଟେଲ୍ ମିଳିଯିବ, ଏଭେଲେବୁଲ୍ ଥାଏ, ଫିର୍ ବି ଯଦି ଆପଣ ୟୁଟ୍ୟୁବ୍ ବୁକ୍ କରିକି ଯାଉଛନ୍ତି ଆହୁରି ବେଟର, ବହୁତ ବେଟର, ବଟ୍ ସେଠି ମିଳିଯିବ 500 ଟେଣ୍ଟ ଷ୍ଟାର୍ଟ ହେଉଛି, 1000-1200-1500 ହୋଟେଲ୍ ବି ମିଳିଯାଉଛି, ସେଠି ଯାଇକି ରାତିରେ ରୁହ, ତା'ପର ଦିନ ସକାଳେ ପୁଣି ବାବାଙ୍କର ଦର୍ଶନ କର, ପୁଣି ଆରାମସେ ପୁଣି ଯେମିତି ଘୋଡ଼ାରେ ଯଦି ହଁ ଯଦି ଘୋଡ଼ାରେ ରିଟର୍ନ କରୁଛନ୍ତି ତାହେଲେ ଆପଣଙ୍କୁ ପଡ଼ିବ 1700 ଚଢ଼ିବାଟା ନେଉଛନ୍ତି ସେମାନେ 2500 ରିଟର୍ଣ୍ଣଟା ଯେଉଁ ଓହ୍ଲେଇବେ ସେଟା ନେଉଛନ୍ତି 1700 ନହେଲେ ନିଜେ ଚାଲିକି ଓହ୍ଲେଇବ କ'ଣ ଅଛି, ଆଉ ଦଶ ଘଣ୍ଟା ଯିବ, ପୁଣି ଆସିଲେ ସେଠି କେଉଁଠି ଗୌରୀକୁଣ୍ଡ, ପୁଣି 50 ଟ୍ୟାକ୍ସି ଆସିଲି ସୋନପ୍ରୟାଗ, ସୋନପ୍ରୟାଗରୁ ପୁଣି ତାର ଗୋଟେ ବସ୍ଷ୍ଟାଣ୍ଡ ଅଛି ଯେଉଁଠିକି ସେ ବସ୍ଷ୍ଟାଣ୍ଡରେ ପୁଣି 500 ନେବେ ସେମାନେ କେଉଁଠିକି ଋଷିକେଶ ପାଇଁ, ଋଷିକେଶରୁ ପୁଣି ଆସିବ ଦିଲ୍ଲୀ 500 ଖର୍ଚ୍ଚ କରି ଋଷିକେଶ, ବସ୍ଷ୍ଟାଣ୍ଡରୁ ପୁଣି ସେ ଏମିତି 12 କିଲୋମିଟର ଯିବାକୁ ପଡ଼ିବ ସେ NH ଯେଉଁଠିକି ଦିଲ୍ଲୀ ପାଇଁ ବସ୍ ମିଳିବ, ସେଠି ପୁଣି ସେ 500 ଖର୍ଚ୍ଚ, ପୁଣି ତାପରେ ସେଠୁ କ'ଣ ପୁଣି ବସ୍ ଧରିବ ଦିଲ୍ଲୀ, ଦିଲ୍ଲୀରୁ ପୁଣି ଟ୍ରେନ୍ ଧରିବ ଓଡ଼ିଶା। ଏଇଟା ଥିଲା ଶସ୍ତା ୱେରେ କେମିତି ଆମେ ଯାଇକି ଋଷିକେଶ ବୁଲି ଆସିବା। ଏବେ ମୁଁ କହିବି କି ହାତ ଖୋଲିକି ପୁରା ଖର୍ଚ୍ଚ କରିକି ଆମେ କେମିତି କେଦାରନାଥ ଯିବା, ତିନି ଦିନ ଭିତରେ କେମିତି କେଦାରନାଥ କଭର କରିକି ଆସିବା। ତ ଫାର୍ଷ୍ଟ ଏ ଓଡ଼ିଶାରୁ ଷ୍ଟାର୍ଟ ହେଲା, ଓଡ଼ିଶାରୁ ତୁମେ ଫ୍ଲାଇଟ୍ କର କେଉଁଠିକି ଦିଲ୍ଲୀ ପର୍ଯ୍ୟନ୍ତ। ଦେଖ କେଦାରନାଥ ପ୍ଲାନ୍ କରୁଛ ମାନେ ନିହାତି ମାସେ ଆଗରୁ ପ୍ଲାନ୍ ହେଇଥିବ କି 20 ଦିନ ଆଗରୁ ପ୍ଲାନ୍ ହେଇଥିବ, ତ 20 ଦିନ ଆଗରୁ ଫ୍ଲାଇଟ୍ର ଟିକେଟ୍ ବୁକ୍ କର, ଯେଉଁଟାକି ତୁମକୁ ପଡ଼ିବ 4500-5000 ଫ୍ଲାଇଟ୍ ନେଇକି ଡିପେଣ୍ଡ କରେ। ତ ପହଞ୍ଚିଲ କେଉଁଠି ଦିଲ୍ଲୀ, ଦିଲ୍ଲୀରୁ ତୁମେ ଯେମିତି ବସ୍ରେ ଯାଇଥିଲ ସେମିତି ବସ୍ରେ ଯିବା ଦରକାର, କିଛି ଟ୍ୟାକ୍ସି ଫ୍ୟାକ୍ସି କରିବା ଦରକାର ନାହିଁ, କାହିଁକିନା ସେଇଟା ବସ୍ ବହୁତ ହି ମାନେ ଆଫୋର୍ଡେବଲ୍ ପ୍ରାଇସ୍ର ବହୁତ ବଢ଼ିଆ ବସ୍ ଥାଏ। ତ ଦିଲ୍ଲୀ ପୁଣି ବସ୍ରେ ସେ ପହଞ୍ଚିଲ କେଉଁଠି ଋଷିକେଶରେ, ଋଷିକେଶରେ କ'ଣ କରିବ ନା ଋଷିକେଶରେ ଆଉ ବସ୍ ପ୍ରିଫର କରିବ, ଯଦି ତୁମେ 5-6 କି 7-8 ଯାଇଛ ତାହେଲେ ଗୋଟେ ପ୍ରାଇଭେଟ୍ ଟ୍ୟାକ୍ସି କରିଦିଅ। କାହିଁକି କହୁଛି ପ୍ରାଇଭେଟ୍ ଟ୍ୟାକ୍ସି, କାହିଁକିନା ପ୍ରାଇଭେଟ୍ ଟ୍ୟାକ୍ସିରେ ଗୋଟେ ଭଲ ପ୍ରାଇଭେଟ୍ ମାନେ ଟ୍ୟାକ୍ସି କର, ଯେଉଁଟାକି ଡ୍ରାଇଭରକୁ ଦେଖିବ ଯେମିତି ନଥିବ, ଭଲବାଲା ଥିବ, ଟିକେ ସେମିତି ଗୋଟେ ଟ୍ୟାକ୍ସିଟେ ବୁକ୍ କର, କାହିଁକିନା ବହୁତ ସାରା ରାସ୍ତାରେ ଏମିତି ଏମିତି ନଜାରା ଅଛି ଯେଉଁଟାକି ଭାଇ ଖତରନାକ ଅଛି। ତୁମେ ଇଚ୍ଛା ହଉଥିବ ମୁଁ ଏଇଠି ଟିକେ ଟ୍ୟାକ୍ସିଟାର ଅଟକାଏ, ଟିକେ ଭ୍ୟୁଟାର ମଜା ନିଏ, ଟିକେ ଏନ୍ଜୟ କରେ, ବଟ୍ ବସ୍ରେ ଗଲେ ସେ ମଜାଟା ଆସିବନି, ପ୍ରାଇଭେଟ୍ ଟ୍ୟାକ୍ସିରେ ଆସିବ, ପ୍ରାଇଭେଟ୍ ଟ୍ୟାକ୍ସି ବହୁତ କମ୍ ଟାଇମ୍ରେ ପହଞ୍ଚେଇବ, ବସ୍ ଅବଭିଅସ୍ଲି ବହୁତ ଟାଇମ୍ ନେବ। ତ ଟ୍ୟାକ୍ସି କରିଦିଅ, ଟ୍ୟାକ୍ସି ତୁମକୁ ସେଠି ପଡ଼ିଯିବ, ଯଦି ତୁମକୁ ଖାଲି କେଦାର ମାନେ ଋଷିକେଶରୁ ନେବ କେଦାରନାଥରେ ଛାଡ଼ିବ ତାହେଲେ ସିଏ କହୁଛନ୍ତି 6000 ଟଙ୍କା, ଆଉ ସେମାନେ ବାର୍ଗେନିଂ କରନ୍ତି ନାହିଁ। ବଟ୍ ତୁମେ ଯଦି
ମାନେ ଏମିତିକି ଋଷିକେଶରୁ ଗଲ, କେଦାରନାଥରେ ପହଞ୍ଚିଲ, ଟ୍ୟାକ୍ସିକୁ ରଖିଲ, ତାପର ଦିନ କେଦାରନାଥ ଟ୍ରେକ୍ କଲ, ଆଉ ସେଇଦିନ କି ତାପର ଦିନ ରିଟର୍ନ କଲ, ତ ସେମାନେ ଆପ୍ରକ୍ସିମେଟଲି 15,000 ଡିମାଣ୍ଡଟେ କର। ବଟ୍ ଡିପେଣ୍ଡ କରେ ତୁମର ବାର୍ଗେନିଂ ସ୍କିଲ, ତୁମେ ଯଦି ବାର୍ଗେନିଂ କରିପାରିଲ ତାହେଲେ ସେମାନେ ସେ 11,000-12,000 ଟଙ୍କାରେ ରାଜି ହେଇଯାଆନ୍ତି। 11,000-12,000 ରାଜି ହେଇଯାଆନ୍ତି ମାନେ କ'ଣ, କେଦାରନାଥରେ ଛାଡ଼ିବେ, ତୁମେ ବୁଲିବ କେଦାରନାଥ, ପୁଣି ଆଉ ଥରେ ସେଇ ଟ୍ୟାକ୍ସିରେ ଋଷିକେଶ ରିଟର୍ନ କରିବ। ମୁଁ ଏଇଥିପାଇଁ କହୁଛି ଟ୍ୟାକ୍ସି କରିବାଟା ବେଟର, କାହିଁକିନା ଆମେ ପର୍ସନାଲି ଟ୍ୟାକ୍ସି କରି ଯାଇଥିଲୁ, ଆମେ 5 ଜଣ ଯାଇଥିଲୁ, ସରି 6 ଜଣ ଯାଇଥିଲୁ, ଆମେ ଟ୍ୟାକ୍ସି କରି ଯାଇଥିଲୁ। ରାସ୍ତାରେ ବହୁତ ହି ମସ୍ତ ମସ୍ତ ଭ୍ୟୁ ବାଲା ପଏଣ୍ଟ ଆସିବ, ବହୁତ ୱାଟରଫଲ୍ ଆସିବ, ମାନେ ହିଲ୍ ଷ୍ଟେସନ୍ ଏମିତି ଗୋଟେ ଗୋଟେ ଆସିବ କି ଇଚ୍ଛା ହେଉଥିବ ଏଇଠି ଟିକେ ଛିଡ଼ା ହେବା, ଫଟୋ ଉଠେଇବା, ଟିକେ ଚା'ଟା ପିଇବା, ସେଇ ଜାଗାରେ ଟ୍ୟାକ୍ସି ହେଲେ ପ୍ରାଇଭେଟ୍ ଆମେ ଆରାମସେ ଯାଇକି ତୁମେ ବୁଲିପାରିବ। ତ ଏଇଟା ହେଲା ଗୋଟେ ଟ୍ୟାକ୍ସିର ପ୍ରଫିଟ୍। ତ ଟ୍ୟାକ୍ସି ନେଲ, ସେଠି ସେମାନେ 10-12 ହଜାର ଯାହା ବି ପଡ଼ିଲା କି 13,000 ପଡ଼ିଲା, ଏଇଟା ତୁମ ଉପରେ ଡିପେଣ୍ଡ କରେ ବାର୍ଗେନିଂ କେମିତି କରିପାରିବ। ଟ୍ୟାକ୍ସି ନେଇକି ପହଞ୍ଚିଲ କେଉଁଠି, ସିଏ ଡାଇରେକ୍ଟ ଛାଡ଼ିବ ସୋନପ୍ରୟାଗରେ। ସୋନପ୍ରୟାଗରେ ପହଞ୍ଚିଲା ପରେ ସେଠୁ ଯେମିତି ତୁମେ ଗୌରୀକୁଣ୍ଡ ଯାଅ, ସେଠାରେ କିଛି ଅଲଗା ପ୍ରୋସେସ୍ ନାହିଁ, ସେମ୍ ପ୍ରୋସେସ୍। ନହେଲେ ତୁମେ ଗୌରୀକୁଣ୍ଡ ପୂର୍ବରୁ 2-3 ଚପର ପଏଣ୍ଟ ଅଛି ଯେଉଁଠିକି ତୁମେ ମାନେ ହେଲିକପ୍ଟରରେ ୟୁଜ୍ କରିପାରିବ। ଟ୍ରଷ୍ଟ ମି, ଘୋଡ଼ାରେ ଯିବା ଆସିବା ଯେତିକି ଟଙ୍କା ଖର୍ଚ୍ଚ ହେବ, ହେଲିକପ୍ଟରରେ ବି ସେତିକି ଟଙ୍କା ହିଁ ଖର୍ଚ୍ଚ ହେବ। ଘୋଡ଼ାରେ ଯିବା ଆସିବା ତୁମକୁ ଆପ୍ରକ୍ସିମେଟଲି 4,000 ଖର୍ଚ୍ଚ ହେଉଛି, ହେଲିକପ୍ଟର ତୁମକୁ ଆଉ ମାତ୍ର 500 ଏକ୍ସଟ୍ରା ପଡ଼ିବ। କିନ୍ତୁ ଇନ୍ଷ୍ଟାଣ୍ଟ ହେଲିକପ୍ଟର ବୁକିଂ ପସିବୁଲ୍ ନୁହଁ, ତୁମକୁ ତାର ସାଇଟ୍ରେ ଯାଇକି 10-15-20 ଦିନ ଆଗରୁ ବୁକ୍ କରିବାକୁ ପଡ଼ିବ ଡେଟ୍ ହିସାବରେ, ତେବେ ଯାଇକି ତୁମେ ହେଲିକପ୍ଟର ପାଇପାରିବ, ନହେଲେ ଇମ୍ପସିବୁଲ୍। ଇନ୍ଷ୍ଟାଣ୍ଟ ଯଦି ବୁକିଂ ଚାହୁଁଛ, ଯେତେ ପଇସା ଖର୍ଚ୍ଚ କର, ତୁମେ ସେଠି ଯଦି 4,000 ଜାଗାରେ 10,000 ବି ଅଫର୍ କରିବ, ସେମାନେ ଏଇ ପସିବୁଲ୍ ନୁହଁ। ତେଣୁ ଆଗରୁ ବୁକ୍ କର, ହେଲିକପ୍ଟର ପ୍ରିଫର କର, ତାକି 5 ମିନିଟ୍ ଲାଗିବ, 10 ମିନିଟ୍ ଲାଗିବ ସେମାନେ ଛାଡ଼ିବା ପାଇଁ, ପୁଣି ବୁଲିବ ସେମାନେ 4 ଘଣ୍ଟା ଟାଇମ୍ ଦେବେ, ପୁଣି ଆଣିକି ତୁମକୁ ରିଟର୍ନ ଛାଡ଼ିବେ କେଉଁଠି, ସୋନପ୍ରୟାଗରେ। ସୋନପ୍ରୟାଗରେ ଅଛି, ଗୌରୀକୁଣ୍ଡରେ ବି ଅଛି, ଏମିତି 3-4 ଚପର ପଏଣ୍ଟ ଅଛି ଯେଉଁଠି ତୁମେ ସେଠୁ ହେଲିକପ୍ଟର ନେଇପାରିବ। ଏଇଟା ଗୋଟେ ହେଲା କେଉଁଠୁ, ନା ସେଠି ପହଞ୍ଚିଲ। ଯଦି ନ ହେବ, ପିଠୁ ଅଛି, ପିଠୁ ବି ବହୁତ ରେଟ୍, ମାନେ କହିବି 3,500-4,000 ଭଳିଆ ସେମାନେ ଡିମାଣ୍ଡ କରୁଛନ୍ତି। ସେଇଥିପାଇଁ ଆଜି ମାନେ ଯାଇକି ପରେ ଫିଲ୍ କଲି, ସୁଶାନ୍ତ ସିଂ ରାଜପୁତ କେଦାରନାଥ ମୁଭିରେ କାହିଁକି ଏତେ ଟଙ୍କା ଡିମାଣ୍ଡ କରୁଥିଲା, ବହୁତ ପଇସା ଇନକମ୍ କରିଦେଇଛି ଭାଇ। ପିଠୁରେ ବହୁତ ଟଙ୍କା ନିଅନ୍ତି, ବାକି ସେଇଟା ଏଇଥିପାଇଁ ସେମାନେ ନିଅନ୍ତି କି ବହୁତ ତକଲିଫ ହୁଏ। ଇମାଜିନ୍ କର, ଯଦି ଜଣେ ଚାଲିକି ଚଢ଼ିପାରୁନି, ସେମାନେ କାନ୍ଧରେ ପକାଇକି ଚଢ଼ୁଛନ୍ତି, ତ ବହୁତ କଷ୍ଟ ଥାଏ। ପିଠୁ ଥାଏ, ପାଲ୍କି ଅଛି, ସେମାନେ ବହୁତ କଷ୍ଟଲି, ସେମାନେ ସେଇଟା ବି ତୁମେ ପ୍ରିପେୟାର କରିପାରିବ। ତା'ଠୁ ବେଟର୍ ତ ଭାଇ ଘୋଡ଼ା ନହେଲେ ହେଲିକପ୍ଟର ଚୁଜ୍ କରିଦେବେ। ଘୋଡ଼ା ତ ନଥାଏ, ସେଇଟା ସବୁ ଥାଏ କ'ଣ, ଖଚର। ତା'ପରେ ସେଇଟା ଗୋଟେ ପ୍ରୋସେସ୍, କେଦାରନାଥ ଗଲ, ପୁଣି ସେଠୁ ହୋଟେଲରେ ରହିଲ, ତା'ପରେ ପୁଣି ଯେମିତି ଯେମ୍ ପ୍ରୋସେସ୍ ଥିଲା, ପୁଣି ହେଲିକପ୍ଟର ରିଟର୍ନ ମାର, ପୁଣି ଗୌରୀକୁଣ୍ଡରୁ ସୋନପ୍ରୟାଗ, ସୋନପ୍ରୟାଗରୁ ପୁଣି ସେଇ ଟ୍ୟାକ୍ସିକୁ ଧରିକି ପୁଣି ଆସିବ କେଉଁଠି, ଋଷିକେଶ। ଋଷିକେଶରେ ପୁଣି ଦିଲ୍ଲୀ ବସ୍ରେ, ୟା ସରି, ହଁ ଦିଲ୍ଲୀ ବସ୍ରେ, ତା'ପରେ ପୁଣି ସେଠୁ ଦିଲ୍ଲୀରୁ ଫ୍ଲାଇଟ୍ ନେବ, ପୁଣି 4,000-5,000 ଖର୍ଚ୍ଚ ହେବ ଓଡ଼ିଶା ଆସିକି, 3 ଦିନରେ ଟ୍ରିପ୍ ଖତମ। ତ ଆଉ କିଛିଟା ପଏଣ୍ଟ ମୁଁ ମିସ୍ କରିଯାଇଥିଲି, ଯେଉଁଟାକି କହିବା ଜାଣିବା ନିହାତି ଦରକାର, କ'ଣ କ'ଣ ନେଇକି ଯିବା, କାହିଁକିନା ବହୁତ ଲୋକ ଭୁଲ କରନ୍ତି, କ'ଣ ନେଇକି ଯିବା ଦରକାର, କ'ଣ ନେଇକି ଯିବା ଦରକାର ନାହିଁ, କ'ଣ କ'ଣ ଭୁଲ ଆକ୍ଚୁଆଲି କେଦାରନାଥ ଗଲାବେଳେ ଲୋକ କରନ୍ତି। ପ୍ରଥମ ଜିନିଷ ହେଲା, ଖାଇବା ଜିନିଷ କିଛି ନେଇକି ଯିବା ଦରକାର ନାହିଁ, ସେଠି ସବୁ ମିଳିଯିବ ଖାଇବା, ସବୁ ନାହିଁ ମାନେ କିଛି ଏଇଟା ଜିନିଷ ମିଳିବ ଖାଇବା ପାଇଁ। ବଟ୍ ହଁ, ଗୋଟେ ଜିନିଷ, ଯଦି ତୁମେ ପଇସା ଦେଖିବ ତାହେଲେ ସେଠି ତୁମେ ଖାଇପାରିବନି, କାହିଁକିନା ବହୁତ ଏକ୍ସପେନ୍ସିଭ। କେଦାରନାଥ ଉପରେ କଥା କହୁଛି, ସେଠି ତୁମକୁ ଗୋଟେ ପରଟା ମିଳିବ ମିନିମମ୍ 50 ରୁପିଜ୍ରେ, ଗୋଟେ ମ୍ୟାଗି ତୁମକୁ 70-80 ରୁପିଜ୍ରେ ପଡ଼ିବ, ଗୋଟେ ପାଣି ବୋଟଲ ତୁମକୁ 40-50 ରୁପିଜ୍ରେ ପଡ଼ିବ, ଗୋଟେ କୋଲ୍ଡ ଡ୍ରିଙ୍କ୍ସ ବୋଟଲ ଯେଉଁଟା ତୁମକୁ 10 ଟଙ୍କା ସେଇଟା 50 ଟଙ୍କାରେ ପଡ଼ିବ, ଏମିତି ବହୁତ ଏକ୍ସପେନ୍ସିଭ ସେଠି ଖାଇବା ଜିନିଷ। ଯଦି ତୁମେ କିଛି ଶୁଖିଲା ଜିନିଷ ଖାଇବା ନେଇକି ଯାଇପାରିବ ଠିକ୍ ଅଛି, ବଟ୍ ଖାଲିଟାରେ ବ୍ୟାଗ୍ ଓଜନ କରିବାର ନାହିଁ, ପାଣି ବୋଟଲ ବିଲକୁଲ ନେବାର ନାହିଁ। ରାସ୍ତାରେ ସବୁଆଡ଼େ ତୁମକୁ ଟ୍ୟାପ୍ ମିଳିଯିବ, ଝରଣା ମିଳିଯିବ, ଯେଉଁ ପାଣି ପିଇ ହେବ, ପାଣି ବୋଟଲ ଲୋଡ଼ କରିକି ନେବ, ଓଜନ ଅଧିକା ହେଇଯିବ। ହଁ, ଟର୍ଚ୍ଚ ଗୋଟେ ନେଇଯିବ, ଯେଉଁଟାକି କାମରେ ଆସିବ, ଛୋଟ ଟର୍ଚ୍ଚଟେ ହେଇଥାଉ, ରାତିରେ କାମରେ ଆସିବ, ଟର୍ଚ୍ଚଟେ ଗୋଟେ ମାଣ୍ଡେଟୋରୀ ଜିନିଷ। ଲୋକ ଆଉ କ'ଣ ଭୁଲ କରନ୍ତି, ମେଜର ଭୁଲ ଗୋଟେ ଲୋକ କରନ୍ତି, ଏଇଟା ସମସ୍ତେ ଶୁଣନ୍ତୁ, ମେଜର ଭୁଲ ଏଇଟା ଲୋକ କ'ଣ କରନ୍ତି, ଘୋଡ଼ା ସେମାନେ ଘୋଡ଼ାଶାଳରୁ ନିଅନ୍ତିନି, ସେମାନେ ଭାବନ୍ତି ଆମେ 3-4 କିଲୋମିଟର ଚାଲିକି ଯିବୁ ତା'ପରେ ଘୋଡ଼ା ନେବୁ, ତ ଆମକୁ ଟିକେ କମ୍ ପଇସା ପଡ଼ିବ। ସେଇଟା ବହୁତ ହି ଭୁଲ କନ୍ସେପ୍ସନ୍, ଭାବିବନି ସେମିତି। ତୁମେ ଏଠୁ ଯଦି ଘୋଡ଼ା ନେଇକି ଯାଉଛ ତାହେଲେ ବି ସେମାନେ ସେଇ 2500 ନେବେ, ତୁମେ ଯଦି 4 କିଲୋମିଟର ଚଢ଼ିଲା ପରେ ଯଦି ଘୋଡ଼ା ନେଉଛ ତାହେଲେ ଅଧିକା ନେଇପାରନ୍ତି, ନହେଲେ ସେଇ 2500 ନେବେ। ତ ତୁମକୁ, ତୁମେ ଯଦି ଜାଣିଛ ମୁଁ ଟ୍ରେକ୍ କରିପାରିବିନି କି ଚାଲିପାରିବିନି, ତ ତାହେଲେ ତୁମେ ଘୋଡ଼ାଶାଳରୁ ହିଁ ଘୋଡ଼ା ନିଅ, ସେମାନେ ଡାଇରେକ୍ଟ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ନେଇଯିବେ। ଆଉ ଯଦି ମଜାମସ୍ତିରେ ଅଛ ଠିକ୍ ଅଛି, 2-3 କିଲୋମିଟର ଚାଲିବା, ଆକୁ ଆମେ ଘୋଡ଼ା ମିଳିଯିବ, ଆଗରେ ବି ଘୋଡ଼ା ମିଳିଥାଏ, ପୁରା ତୁମକୁ 4-5 କିଲୋମିଟର ପର୍ଯ୍ୟନ୍ତ ଘୋଡ଼ା ମିଳିଯିବ। ବଟ୍ ଯଦି ତୁମେ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିକି ଭାବୁଛ ଯେ ହଁ 2 କିଲୋମିଟର ଟ୍ରେକ୍ କରିକି ଯିବା, ତା'ପରେ ଥକିଯିବା, ତା'ପରେ ଘୋଡ଼ା ନେଇଯିବା, ତ ସେଇଟା ବି ତୁମେ କରିପାରିବ। ବଟ୍ ସେଇ ପ୍ରାଇସ୍ ପଡ଼ିବ, ତୁମକୁ ପ୍ରାଇସ୍ କମିବନି, ତାଙ୍କର ଏଇଟା ଗଭର୍ଣ୍ଣମେଣ୍ଟର କୁହନ୍ତି ସେମାନେ ଯେ ଏଇଟା ଫିକ୍ସ ପ୍ରାଇସ୍ କମିନି, ଆମେ ବହୁତ କଷ୍ଟରେ ବାର୍ଗେନିଂ କରି 100 ଟଙ୍କାଟେ କମିଥିଲୁ।
ତ ଏଇଟା ତୁମ ଉପରେ ଡିପେଣ୍ଡ କରେ। ସେଇଟା ଗୋଟେ ଭୁଲ ସମସ୍ତେ କରନ୍ତି, ସେଇଟା ବିଲକୁଲ ବି ଭୁଲ କରିବନି। ପାଣି ବଟଲ ଖାଇବା ଜିନିଷ ବାକି ହଁ ରେନକୋଟ ବର୍ଷା ହୁଏ ସେ ରେନକୋଟ ସେଠି 200 ଟଙ୍କା ମିଳିଯାଏ ସେଇଟା ନେଇଯିବ, ସେଇଟା ନେସେସରି ଅଛି। ଆଉ ଗୋଟେ ଜିନିଷ ଟର୍ଚ୍ଚ ଗୋଟେ ଛୋଟଟେ ରଖିଥିବ। ଆଉ କ'ଣ ରହିଗଲା, ହଁ ମେନ୍ ଜିନିଷ ଯଦି ତୁମେ ଘୋଡ଼ାରେ ଯାଉଛ ତାହେଲେ ତୁମକୁ ଏମିତି ଧରିକି ବସିବାକୁ ପଡ଼ିବ, ବର୍ଷା ହୁଏ ସେଠି ସବୁ ପ୍ରକାର କ୍ଲାଇମେଟ୍ ପାଇବ। ତେଣୁ ହ୍ୟାଣ୍ଡ ଗ୍ଲୋଭ୍ସଟା ବହୁତ ମ୍ୟାଣ୍ଡେଟରୀ ଜିନିଷ, କାହିଁକିନା ମୁଁ ଏମିତି ଘୋଡ଼ାରେ ବସିଥିଲି ଯେତେବେଳେ ମୁଁ କେଦାରନାଥ ପହଞ୍ଚିଲି ମୋ ହାତ ଏମିତି ମୋ ଫିଙ୍ଗର ଏମିତି ଖୋଲିଲାନି, ଏତେ ଷ୍ଟିଫ୍ ହେଇଯାଇଥିଲା। ତ ସେଇଟା ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ନିହାତି ମ୍ୟାଣ୍ଡେଟରୀ ଜିନିଷ, ଏଇସବୁ ଜିନିଷ ନେଇକି ଯିବ। ଆଉ ଯେଉଁ ଯେଉଁ ଭୁଲ କହିଲି ସେସବୁ ଭୁଲ କରିବନି। ତ ମୁଁ ଲାଷ୍ଟ ଇୟର୍ ଯାଇଥିଲି କେଦାରନାଥ ମିନିମମ୍ 4-5 ମନ୍ଥ ବିଫୋର, ସେଇଥିପାଇଁ ଯାହା ବି ମୋର ମନେ ଅଛି ମାନେ ତାକୁ ମନେ ପକାଇକି ସବୁ ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିଛି, ଯେଉଁଟାକି ତୁମମାନଙ୍କୁ ହେଲ୍ପ କରିବ। ଫିର୍ ବି ଯଦି କିଛି ବି ମୁଁ ମିସ୍ କରିଦେଇଛି, ଯେମିତି ଛୋଟ ଛୋଟ ପଏଣ୍ଟ କେଉଁଠି ବି କେଉଁଟା ମିସ୍ ହେଇଯାଇଥିବ, ତ ଯେଉଁଟାକି ତୁମମାନଙ୍କର ଡାଉଟ୍ ଥିବ, ତ ମୁଁ ମୋର ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଆଇ ଡି ମେନ୍ସନ୍ କରିଦେବି, ସେଠି ଯାଇକି ମୋତେ ଡିଏମ୍ କର, ଯାହା ବି ଡାଉଟ୍ ଅଛି ମୁଁ ସେଠିକି ତୁମର କ୍ଲିଅର୍ କରିଦେବି ଡାଉଟ୍, ଯାହା ବି ପଚାରିବ ସବୁ ଜିନିଷ ଆହୁରି ଆଉ ଥରେ ଏକ୍ସପ୍ଲେନ୍ କରିଦେବି। ଆଉ ହଁ ମେନ୍ ଜିନିଷ କ'ଣ, ମୁଁ ଟ୍ରାଏ କରୁଛି 15-20 ଦିନ ଭିତରେ ମାନେ March 15 ଭିତରେ ମୁଁ ପୁରା ବ୍ଲକ କେଦାରନାଥରେ ମୋର ଆଣିବି, ଯେଉଁଟାକି ମୁଁ ଲାଷ୍ଟ ଇୟର୍ ଅପଲୋଡ଼ କରିନଥିଲି କିଛି ରିଜନ୍ ପାଇଁ। ଏବେ ମୁଁ ନିହାତି 15-20 ଦିନ ଭିତରେ ଟ୍ରାଏ କରୁଛି, ମୋର ବେଷ୍ଟ ଟ୍ରାଏ କରିବି ପୁରା ଫୁଲ୍ ବ୍ଲକ୍ଟା, କେମିତି ମୁଁ ଓଡ଼ିଶାରୁ ଯାଇଥିଲି, କେମିତି କ'ଣ ନେଲି, କେମିତି ଟ୍ୟାକ୍ସି କଲି, ଏଭ୍ରିଥିଙ୍ଗ ଯାହା ବି ମୁଁ କହିଲି ଆଉ ଯାହା ବି ରହିଯାଇଛି, ତ ପୁରା ବ୍ଲଗ୍ଟା ଆସିବ। ତେଣୁ ଚ୍ୟାନେଲ୍ଟାକୁ ଏବେ ସବସ୍କ୍ରାଇବ୍ କରିନିଅ, ତାକି ପୁରା ବ୍ଲଗ୍ ଆସିଲେ ତୁମକୁ ଆହୁରି ଇଜି ହେଇଯିବ, ଯାହା ବି ପଏଣ୍ଟସ୍ ଥିବ ଯାହା ବି ଡାଉଟ୍ସ ଥିବ ସେଥିରେ ବି କ୍ଲିଅର୍ ହେଇଯିବ। ମୁଁ ଟ୍ରାଏ କରୁଛି ଜଲ୍ଦି ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ସାଙ୍ଗମାନେ ପ୍ଲାନ୍ କରୁଛ କେଦାରନାଥ ଯିବା ପାଇଁ, ଯେଉଁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯେଉଁମାନେ ବି ପ୍ଲାନ୍ କରୁଛ କେଦାରନାଥ ଯିବା ପାଇଁ, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କର, ସେମାନଙ୍କୁ ସେୟାର୍ ମାର ଭିଡ଼ିଓ, ତାକି ମୋର ବି ଟିକେ ରିଚ୍ ହେବ, ତୁମମାନଙ୍କ କାମରେ ବି ଆସିବ। ତ ଆଇ ହୋପ୍ ମୁଁ ଡିଟେଲ୍ସରେ ଭିଡ଼ିଓରେ ସବୁ ଜିନିଷ ବୁଝେଇଛି, କେମିତି କ'ଣ ଯିବ କ'ଣ କରିବ ସବୁ ତୁମ ପାଇଁ ହେଲ୍ପଫୁଲ୍ ହେବ ଏଇଟା। ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ ଏବେ ମାର, କାହିଁକିନା ମୁଁ 15 ଦିନ ପରେ ବ୍ଲଗ୍ ଆଣିବି, ସେଇଟା ତୁମମାନଙ୍କ କାମରେ ବହୁତ ଆସିବ। ତ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କର, ଲାଇକ୍ ସେୟାର କମେଣ୍ଟ କରିବା ବିଲକୁଲ ବି ଭୁଲିବନି, ଯେତିକି ସାଙ୍ଗମାନଙ୍କ ସହିତ କେଦାରନାଥ ପ୍ଲାନ୍ ଅଛି ସେୟାର ମାରିକି ପୁରା ଉଡ଼େଇ ଦିଅ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟାଟା ବାଏ।